ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଛତୁ ବେସର ପତ୍ରପୋଡ଼ା। ଏଇଟା ଆମ ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ ଆଉ ସମସ୍ତଙ୍କୁ ନିଶ୍ଚିତ ଜଣାଥିବ। ଯେଉଁମାନେ ଜାଣିନଥିବେ, ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ମେଜରମେଣ୍ଟ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଚେକ୍ କରିଦେବେ। ସେଥିପାଇଁ ମୁଁ ଛତୁ ଛତୁ ନେଇଯାଇଛି, କଟା ପିଆଜ ପକାଇଦେଲି, ସେଥିରେ କଟା ରସୁଣ ମଧ୍ୟ ପକାଇ ଦେଇଛି, କଟା କଞ୍ଚା ଲଙ୍କା ପକାଇ ଦେଇଛି ଗୋଟେ, ଆଉ ଚପ୍ ଟମାଟୋ 2ଟା, କଟା କଞ୍ଚା ଲଙ୍କା 2ଟା, କଞ୍ଚା ଲଙ୍କା କାଟିକି ମଝିରୁ ପକାଇ ଦେଇଛି, କିଛି ଧନିଆ ପତ୍ର ପକାଇଦେଲି, ସେଥିରେ ବେସର ବଟା 2 ଚାମଚ ଦେଇଦେଇଛି। ଟେଷ୍ଟ ଅନୁସାରେ ଆମେ ଲୁଣ ପକାଇଦେବା, ହଳଦୀ ପକାଇଦେବା, ଲଙ୍କାଗୁଣ୍ଡ ମଧ୍ୟ ପକାଇଦେବା, ସୋରିଷ ତେଲ, କଞ୍ଚା ସୋରିଷ ତେଲ 2 ବଡ଼ ଚାମଚ ପକାଇଦେବା। ପକାଇକି ଗୋଳେଇକି ଆମେ 5 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ରଖିଦେବା। ଭଲ ଭାବରେ ଗୋଳେଇଦେବା, ଯେମିତି ସବୁଆଡ଼େ ମସଲା ପୁରା ଲାଗିଯିବ। ଗୋଳେଇକି 5 ମିନିଟ୍ ଆମେ ଟିକେ ରଖିଦେବା ତାକୁ ଏଇଭଳିଆ। ଏବେ 5 ମିନିଟ୍ ଦେଖନ୍ତୁ ହେଇଗଲା ଆମର। ମୁଁ ପତ୍ରରେ ଟିକେ ତେଲ ମାରିକି ଚୁଲିରେ ସେକି ଦେଇଥିଲି, କଦଳୀ ପତ୍ରରେ। ଆପଣ ଚାହିଁଲେ ତା ଦେହରେ କଖାରୁ ପତ୍ର ମଧ୍ୟ ତା ମଝିରେ ଥୋଇପାରିବେ। କଖାରୁ ପତ୍ରଟା ଖାଇ ହେବ, କଦଳୀ ପତ୍ର ତ ଖାଇ ହେବନି। ତେଣୁକରି କଦଳୀ ପତ୍ରରେ ମୁଁ ତେଲ ମାରି ତାକୁ ନରମ କରିଦେଇଥିଲି। ଏବେ ତେଲ ମାରି ଛତୁ ସବୁ ପକାଇଦେଲି ମିଶ୍ରଣକୁ। ଏବେ ତାକୁ ଫୋଲ୍ଡ କରିକି ଭଲ ଭାବରେ ସୂତାରେ ଆମେ ତାକୁ ବାନ୍ଧିଦେବା, ନହେଲେ ପତ୍ରରୁ ଖସିଯିବ ଓଲଟେଇଲା ବେଳକୁ। ନିଶ୍ଚିନ୍ତ ସୂତାଟାକୁ ଭଲ ଭାବରେ ବାନ୍ଧିବେ, ଜମାରୁ ଗୁଡ଼େଇକି ଛାଡ଼ିବେନି। ଦେଖନ୍ତୁ, ଏଇଭଳିଆ ଭାଙ୍ଗିଦେବେ। ଏବେ ମୁଁ ସୂତାରେ ତାକୁ ଗୁଡ଼ଉଛି। ଦେଖନ୍ତୁ, ଚାରିପାଖ ଯାକ ସୂତାରେ ଆମେ ପୁରା ସିଲ୍ କରିଦେବା। ଏବେ ହେଇଗଲା। ଏବେ କଡ଼େଇ ବସେଇଦେବା। କଡ଼େଇଟା 5 ମିନିଟ୍ ହାଇ ଫ୍ଲେମ୍ରେ ଟିକେ ଦେଇଦେବା, ସେଥିରେ ଟିକେ ତେଲ ପକାଇଦେବା। ଏବେ ତେଲ ପକାଇ ଦେଇ ଦେଖନ୍ତୁ, ମୁଁ ପତ୍ରଟିକୁ ଏଇଭଳିଆ ବାନ୍ଧି ଦେଇଛି। ଏବେ କଡ଼େଇ ଦେହରେ ଆମେ ସେଇ ବନ୍ଧା ବନ୍ଧା ହେଇଥିବା ପତ୍ରକୁ ରଖିଦେବା। ଏମିତି 5 ମିନିଟ୍ ହାଇ ଫ୍ଲେମ୍ ଦେଇଦେବେ, ତାପରେ 10 ମିନିଟ୍ ସିମ୍ରେ ଦେଇଦେବେ। ଏବେ ଆମେ ଘୋଡ଼େଇ ଦେବା। 15 ମିନିଟ୍ ହେଇଗଲା ପରେ ଆମେ ତାକୁ ଚେକ୍ କରିବା କେମିତି ଅଛି। ଏ ଦେଖନ୍ତୁ, ପାଣିଟି ବାହାରିଲାଣି। ଏବେ ଆମେ ଓଲଟେଇ ଦେବା ତାକୁ, କାରଣ ଯେଉଁ ପାଣିଟା ବାହାରିଛି ସେ ଆଉ ଥରେ ଓଲଟେଇକି 10ରୁ 15 ମିନିଟ୍ ବସେଇଦେଲେ ସେ ପାଣିଟା ଶୁଖି ଯାଇଥିବ। ଏହାପରେ ଆମର ଛତୁଟି ପ୍ରସ୍ତୁତ ହେଇଯିବ। ବାଗେଇକି ଓଲଟେଇବେ, କାରଣ ପତ୍ରଟି ଚିରିଯିବ। ବହୁତ କେୟାରଫୁଲି ଓଲଟେଇବେ। ଦେଖନ୍ତୁ, ମୁଁ ଏମିତି ଓଲଟେଇ ଦେଇକି ଫେର ଆହୁରି 10ରୁ 15 ମିନିଟ୍ ବସେଇଦେବେ। ଏବେ ଆମର 15 ମିନିଟ୍ ହେଇଗଲା। ଦେଖନ୍ତୁ, ପାଣି ମଧ୍ୟ ଶୁଖି ଯାଇଛି। ଏବେ ଆମ ଛତୁ ବେସର ପତ୍ର ପୋଡ଼ା ପ୍ରସ୍ତୁତ ହେଇଗଲା। ଏବେ ଆମେ ପ୍ଲେଟ୍ରେ ତାକୁ କାଢ଼ିବା, ଦେଖିବା କେମିତି ହେଇଛି। ମୁଁ କାଢ଼ୁଛି। ସୂତାଟିକୁ କାଟିଦେବେ, ଆସ୍ତେ ଆସ୍ତେ ଖୋଲିବେ। ଏ ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି, ବଢ଼ିଆ ମଧ୍ୟ ଦେଖାହେଉଛି। ତୁମେ ଆକୁ ଚାହିଁଲେ ବି ପୁଣି କଡ଼େଇରେ ନେଇ ଆଉ ଟିକେ ତେଲ ସୋରିଷ ଟିକେ ଫୁଟେଇକି ଏଇଟାକୁ ଆଉ ଥରେ ଟିକେ ଭାଜିଲେ ବି ସେ ବି ବଢ଼ିଆ ଲାଗିବ। ନହେଲେ ଏମିତି ବି ଖାଇପାରିବେ, କିଛି ଅସୁବିଧା ନାହିଁ, ବହୁତ ଟେଷ୍ଟ ଲାଗିବ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟ କରି ନିଶ୍ଚିତ ଜଣାଇବେ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।